ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆଜିକା ସମୟରେ ସମସ୍ତେ ଚାହାନ୍ତି ନିଜ ପିଲା ସୁନ୍ଦର ଏବଂ ଗୋରା ହୁଅନ୍ତୁ ବୋଲି। ତ ଏହି ପିଲାମାନେ ସୁନ୍ଦର ଏବଂ ଗୋରା ହେବା ପାଇଁ ଗର୍ଭାବସ୍ଥାରେ କିଛି ଏମିତି କାର୍ଯ୍ୟ କରନ୍ତୁ ଯାହାର ପ୍ରଭାବ ପିଲା ଉପରେ ପଡ଼ିବ ଏବଂ ସେ ବହୁତ ଗୋରା ଏବଂ ସୁନ୍ଦର ହେବ। ତ ଏହି ଟିପ୍ସଟି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନି, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ କ'ଣ କଲେ ସନ୍ତାନଟି ଗୋରା ହୋଇଥାଏ। ଗର୍ଭବତୀ ହେବା ସବୁ ନାରୀଙ୍କର ସ୍ୱପ୍ନ ହୋଇଥାଏ। ସନ୍ତାନକୁ ଜନ୍ମ ଦେବା ଦ୍ୱାରା ନାରୀ ନିଜକୁ ସମ୍ପୂର୍ଣ୍ଣ ବୋଲି ମନେ କରିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ପ୍ରତିଟି ନାରୀ ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଶିଶୁ ପାଇବାକୁ ଚାହୁଁଥାନ୍ତି। ଗୋଟିଏ ଶିଶୁ ଗୋରା ଏବଂ ସୁନ୍ଦର ହେବ କି ନା ତାହା ଜନ୍ମ ଆଗରୁ କୌଣସି ମା ଜାଣିପାରିବ ନାହିଁ, କିନ୍ତୁ କିଛି ଏପରି ଜିନିଷ ରହିଛି ଯାହାକୁ ଖାଇଲେ ଗର୍ଭରେ ଥିବା ଶିଶୁର ରଙ୍ଗ ଗୋରା ଏବଂ ସୁନ୍ଦର ହୋଇପାରିବ। ଗର୍ଭବତୀ ଥିବା ସମୟରେ ପଇଡ଼ ପାଣି ସହିତ ମିଶାଇ ପିଇଲେ ଶିଶୁର ରଙ୍ଗ ଗୋରା ହୋଇଥାଏ ଏବଂ ସେ ବୁଦ୍ଧିମାନ ହୋଇଥାଏ। ଗର୍ଭବତୀ ମହିଳା କ୍ଷୀରରେ କେଶର ମିଶାଇ ପିଇଲେ ମା ଓ ଶିଶୁ ଉଭୟଙ୍କ ରଙ୍ଗ ଫିଟିଥାଏ। ପେଟରେ ଶିଶୁ ଥିବା ସମୟରେ ପାନ ମଧୁରୀ ଖାଇଲେ ଶିଶୁର ରଙ୍ଗ ଗୋରା ହୋଇଥାଏ। ଗର୍ଭବତୀ ମହିଳା ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇଲେ ଶିଶୁର ରଙ୍ଗ ଗୋରା ହୋଇଥାଏ। ଏହି ସମୟରେ ଯେତେ ଚିନ୍ତାମୁକ୍ତ ରହିବେ ଶିଶୁର ରଙ୍ଗ ସେତେ ଗୋରା ହେବ। ଫ୍ରେଣ୍ଡ, ଆପଣମାନେ ଜାଣିଲେ ପିଲାଟି ଗୋରା ହେବା ପାଇଁ କିଛି ଟିପ୍ସ। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସ ଭଲ ଲାଗିଥିବ। ତ ଦେଖା ହେବ ଆଉ କ'ଣ ନୂଆ ଭିଡ଼ିଓରେ।